ତୁମ ଚରଣକୁ ମୁନାବ କରି ପାର ହୋଇ ଯିବି ଅଗାଧ ବାରି ଏମିତିକା ନବ ଥାଉ ନ କୂଳେ କିମ୍ବା ମୁଁ ବୁଝିବି ଦୟା ସାଗରରେ ଦୟା କରି ସେଇ ଦୟା ଭାବେ ମୋତେ ହାରି ଏତିକି ବିନତି ତୁମ ଚରଣ ଦିନ ତୁତ ସୃଷ୍ଟି ନୟନ ଆନନ୍ଦ କବାର ହରି ଆହୁରି ଏକବାର ହରି ହରି ବଜେଇବାକୁ ଖେଳିବାର ନାହିଁ ଅଙ୍ଗାର କ'ଣ ଧରିବ ଆଗେ ତାକୁ ଦେଇକି ଉପରେ ଅଙ୍ଗାର